ଯୀଶୁ ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତଃ ଜ୍ୟୋତି, ପ୍ରାତଃ ଜ୍ୟୋତି, ଜୀବନେ ଜଳାଅ ପ୍ରାତଃ ଜ୍ୟୋତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମ ପ୍ରାତଃଜ୍ୟୋତିକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଏହି ନୂତନ ସକାଳରେ ଈଶ୍ୱରଙ୍କୁ ମନେ ପକଉ ପକଉ ବା ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଦେଉ ଯେତେବେଳେ ଆମେ ସକାଳ ଆରମ୍ଭ କରୁ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ମଧ୍ୟ ଆମମାନଙ୍କ ହୃଦୟକୁ ଆହୁରି ଏକ ନୂତନ ବିଷୟ ଦ୍ୱାରା ପ୍ରଭାବିତ କରେ। ଯେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ଦିନକୁ ଆରମ୍ଭ କରୁ, ଆମମାନଙ୍କର ଦିନର ସମାପ୍ତି ମଧ୍ୟ ଈଶ୍ୱରଙ୍କର ଉପସ୍ଥିତିରେ ହୁଏ। ତେଣୁ ଆଜି ସକାଳେ ଆପଣମାନେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷା କରିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମେ ନିରନ୍ତର ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁ। ଆପଣମାନଙ୍କର ପ୍ରାର୍ଥନାର ଅନୁରୋଧକୁ ଆମେ ମିଳିତ ଭାବରେ, ଦଳଗତ ଭାବରେ ପ୍ରାର୍ଥନା କରୁ। ଈଶ୍ୱର ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ନିଶ୍ଚିତ ଭାବରେ ଦେବେ। ଆଜି ମଧ୍ୟ ଆମେ ଏକ ଆଲୋଚନାରେ ଆଗକୁ ବଢ଼ିବା। ଏହି ଆଲୋଚନାର ବିଷୟ ଦୃଷ୍ଟିକୋଣ। ଆପଣମାନଙ୍କର ମନେ ଥିବ, ଗତ ଏକ ଅଧ୍ୟାୟରେ ଆମମାନେ ଏହି ଦୃଷ୍ଟିକୋଣ ବିଷୟରେ ଆଲୋଚନା କରିଥିଲୁ ଏବଂ ଗୋଟିଏ ସ୍ଥାନ ବିଷୟରେ ଭିନ୍ନ ଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ବା ଭିନ୍ନ ଭିନ୍ନ ପ୍ରକାରର ଦୃଷ୍ଟିକୋଣ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଆଜି ଏକ ବ୍ୟକ୍ତିଙ୍କ ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ଦୃଷ୍ଟିକୋଣକୁ ଆମମାନେ ଦେଖିବା। ଗଲିଆତ ନାମରେ ଜଣେ ବିଶାଳକାୟ ଲୋକ ଥିଲେ। ସେ ପ୍ରାୟ 6.5 ହାତ ଉଚ୍ଚ ବିଶିଷ୍ଟ ଏକ ବଳବାନ ଲୋକ। ଏହା ପବିତ୍ର ବାକ୍ୟ ବାଇବଲ ଆମମାନଙ୍କୁ ପ୍ରଥମ ସାମୁଏଲ 17 ଅଧ୍ୟାୟରେ ପ୍ରକାଶ କରେ। ଯେତେବେଳେ ଏଇ ବଳବାନ ଲୋକ, ସେ ଜଣେ ପଲେଷ୍ଟୀୟ ସୈନ୍ୟମାନଙ୍କ ମଧ୍ୟରେ ସେ ଅଛି ଏବଂ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ସେ ସବୁବେଳେ ଏକ ଆହ୍ୱାନ କରୁଛି ବା ଗୋଟିଏ ଚ୍ୟାଲେଞ୍ଜ କରୁଛି। ଏବଂ ଯେତେବେଳେ ସେ ଚ୍ୟାଲେଞ୍ଜ କରୁଛି, ସେ ଆହ୍ୱାନ କରୁଛି ଲୋକମାନଙ୍କୁ ଯେ ତୁମମାନଙ୍କ ଭିତରେ ଏମିତି କୌଣସି ଲୋକ ଅଛି ଯେ ମୋ ସହିତ ଆସି ମଲ୍ଲଯୁଦ୍ଧ କରିବ? ଠିକ୍ ଏହି ସମୟରେ ଜଣେ ସୌନ୍ଦର୍ଯ୍ୟବାନ ଜଣେ ଯୁବକ, ତାଙ୍କର ନାମ ହେଉଛି ଦାଉଦ ଏବଂ ସେ ରାଜାଙ୍କ ପାଖକୁ ଆସିଲେ, ଇସ୍ରାଏଲର ରାଜା ସାଉଲଙ୍କ ପାଖକୁ ଏବଂ କହିଲେ ଯେ ମୁଁ ସେଇ ମଲ୍ଲଯୋଦ୍ଧା ସହିତ ଯୁଦ୍ଧ କରିବି। କିନ୍ତୁ ସେଇ ମଲ୍ଲଯୋଦ୍ଧା ବା ଜଣେ ବଳବାନ ଲୋକଙ୍କ ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ଚିନ୍ତାଧାରା ବା ଭିନ୍ନ ପ୍ରକାରର ଦୃଷ୍ଟିକୋଣ। ପ୍ରଥମେ ରାଜା ସାଉଲ ଏକ ଭିନ୍ନ ଦୃଷ୍ଟିକୋଣରେ ସେଇ ବଳବାନ ଲୋକକୁ ଦେଖୁଛନ୍ତି ଏବଂ ସେ କହୁଛନ୍ତି, ସେ କଥାଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ସେଇ ଅଂଶ ମୁଁ ଆପଣମାନଙ୍କ ପାଇଁ ପଢ଼ି ଶୁଣେଇବି। ପ୍ରଥମ ସାମୁଏଲ ତାର 17 ଅଧ୍ୟାୟ 33 ପଦ। ଏଇ ଜାଗାରେ ଏ ପ୍ରକାର ଲେଖା ଅଛି, ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। ସାଉଲଙ୍କର ଦୃଷ୍ଟିକୋଣରେ ଦାଉଦଙ୍କ ପ୍ରତି ସେ କହୁଛନ୍ତି, ତୁମେ ଏକ ଯୁବା, କିନ୍ତୁ ଗଲିଆତ ବିଷୟରେ କହୁଛନ୍ତି ସେ ଯୌବନାବଧି ଯୋଦ୍ଧା। ଏକ ଦୃଷ୍ଟିକୋଣ ଦେଖନ୍ତୁ, ସାଉଲ ଗଲିଆତକୁ ଏକ ବିଶାଳ ଯୋଦ୍ଧା ବୋଲି ସେ ମନେ କରୁଛନ୍ତି ଏବଂ ଦାଉଦଙ୍କ ପ୍ରତି ତାଙ୍କର ଦୃଷ୍ଟିକୋଣ ଜଣେ ଯୁବା ମାତ୍ର। କିନ୍ତୁ ଦାଉଦଙ୍କର ଦୃଷ୍ଟିକୋଣରେ ବର୍ତ୍ତମାନ ସେଇ ଗଲିଆତ କ'ଣ, ତାହା ମୁଁ ଆପଣମାନଙ୍କ ପାଇଁ ପଢ଼ି ଶୁଣେଇବି ଯେ ପ୍ରଥମ ସାମୁଏଲ ତାର 17 ଅଧ୍ୟାୟ 36 ପଦରେ ମୁଁ ଆପଣଙ୍କୁ ପଢ଼ି ଶୁଣେଇବି। ତାହା ଲେଖା ଅଛି, ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଦ୍ଧ କରିଅଛି, ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି। ତୁଚ୍ଛ କରିଅଛି। ଦୁଇଟି ଭିନ୍ନ ପ୍ରକାରର ଦୃଷ୍ଟିକୋଣକୁ ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଗଲିଆତ ପ୍ରତି ସାଉଲଙ୍କର ଦୃଷ୍ଟିକୋଣ ଯେ ସେ ଜଣେ ଯୋଦ୍ଧା, କିନ୍ତୁ ଦାଉଦଙ୍କର ଦୃଷ୍ଟିକୋଣ ସେଇ ଗଲିଆତ ପ୍ରତି କ'ଣ ନା ଇସ୍ରାଏଲ ଲୋକମାନଙ୍କୁ ବା ପରମେଶ୍ୱରଙ୍କର ଲୋକମାନଙ୍କୁ ତୁଚ୍ଛ କରିବାର ଜଣେ ବ୍ୟକ୍ତି। ପରମେଶ୍ୱର ଯେ ତାଙ୍କ ସହିତ ଅଛନ୍ତି ଏବଂ ଗଲିଆତ ତାଙ୍କ ଦୃଷ୍ଟିକୋଣରେ କିଛି ନୁହେଁ, ସେଇ କଥା ଦାଉଦ ତାଙ୍କ ଦୃଷ୍ଟିକୋଣରେ ଦେଖୁଛନ୍ତି। କିନ୍ତୁ ସାଉଲ ତାଙ୍କୁ ଜଣେ ଯୋଦ୍ଧା ଭାବରେ ଦେଖୁଛନ୍ତି। ତାଙ୍କର ଶାରୀରିକ ଭାବ, ତାଙ୍କର ଶାରୀରିକ ବଳ ଅନୁସାରେ ସେ ତାହା ଦେଖିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏହି ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଆଜି ଅନେକଙ୍କ ବିଷୟରେ, ଅନେକଙ୍କର ଜୀବନରେ ନକାରାତ୍ମକ ବିଷୟ ଥିବା ସତ୍ତ୍ୱେ ଆମେ ତାକୁ ଏକ ସକାରାତ୍ମକ ବିଷୟ ଭାବରେ ଦେଖିବା ପାଇଁ ଚେଷ୍ଟା କରୁ। ଅନେକଙ୍କ ଜୀବନରେ କେବଳ ଶାରୀରିକ ଭାବ ଅନୁସାରେ ଆମେ ସେମାନଙ୍କର ଦୃଷ୍ଟିକୋଣକୁ ଆମମାନଙ୍କ ଆଗରେ ରଚନା କରୁ ଏବଂ ଆମମାନେ ଭାବୁ ଯେ ତାହା ବହୁତ ବଳବାନ। କିନ୍ତୁ ପ୍ରକୃତରେ ଦାଉଦଙ୍କର ଦୃଷ୍ଟିକୋଣରେ ଦେଖନ୍ତୁ, ଦାଉଦ ତାଙ୍କୁ ଜଣେ ବଳବାନ ବୋଲି ନ ଦେଖି ତାଙ୍କୁ ଜଣେ ପରମେଶ୍ୱରଙ୍କର ତୁଚ୍ଛକାରୀ ବୋଲି ଦେଖୁଛନ୍ତି ଏବଂ ସାଉଲ ଦାଉଦଙ୍କୁ ଜଣେ ଯୁବା ବୋଲି ଦେଖୁଛନ୍ତି। କିନ୍ତୁ ସାଉଲଙ୍କୁ ଦାଉଦ ନିଜେ ଉତ୍ତର ଦେଉଛନ୍ତି, କହୁଛନ୍ତି, ଯେତେବେଳେ ମୁଁ ମୋର ମେଷମାନଙ୍କୁ ଚରଉଥାଏ, ସେଇ ସମୟରେ ଭାଲୁ କିମ୍ବା ସିଂହ ଏମାନେ ଯେତେବେଳେ ଆସନ୍ତି, ସେମାନଙ୍କୁ ମୁଁ ବିନାଶ କରିଦେଇଛି। ସେଇ ପ୍ରକାର ଏକ ବିଷୟ, ଯେତେବେଳେ ଦାଉଦ ନିଜକୁ ଦେଖନ୍ତି, ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତି। ଏଇ ଦୃଷ୍ଟିକୋଣ ଆପଣଙ୍କର ଏବଂ ମୋର ହେବା ଆବଶ୍ୟକ। ଯଦି କୌଣସି ଘଟଣା, ଏକ ସକାରାତ୍ମକ ଘଟଣା ଘଟୁଛି, ଆପଣ ତାକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ଦରକାର। ଯଦି କୌଣସି ଘଟଣା ନକାରାତ୍ମକ ଭାବରେ ଘଟୁଛି, ସେଇ ଘଟଣାକୁ ଆପଣ ନକାରାତ୍ମକ ଭାବରେ ଦେଖିବା ଆବଶ୍ୟକ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଅନେକ ଜାଗାରେ, ଅନେକ ସ୍ଥାନରେ, ଅନେକ ବ୍ୟକ୍ତିଙ୍କ ବିଷୟରେ ଅନେକ ପ୍ରକାର ନକାରାତ୍ମକ ବିଷୟ ଥିଲେ ବି ଆମେ ତାକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ପାଇଁ ଚେଷ୍ଟା କରୁ, ଯାହା ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରେ। କିନ୍ତୁ ଯଦି କୌଣସି ଜାଗାରେ ନକାରାତ୍ମକ ବିଷୟ ଅଛି ଏବଂ ସେଇ ନକାରାତ୍ମକ ବିଷୟକୁ ଆପଣଙ୍କ ପାଖରେ ଥିବା ସକାରାତ୍ମକ ବିଷୟ ସହିତ ଆପଣ ଯଦି ଯୁଦ୍ଧ କରିବେ, ନିଶ୍ଚିତ ଭାବରେ ସେଇ ନକାରାତ୍ମକ ବିଷୟ ପରାସ୍ତ ହେବ। ସେଦିନ ନିଜର ଦୃଷ୍ଟିକୋଣକୁ ଦୃଢ଼ କରି ଦାଉଦ ଆଗକୁ ବଢ଼ିଲେ ଏବଂ ସେଇ ଗଲିଆତକୁ ଜଣେ ବଳବାନର ଦୃଷ୍ଟିକୋଣରେ କେବଳ ନ ଦେଖି ପରମେଶ୍ୱରଙ୍କର ଲୋକମାନଙ୍କୁ ତୁଚ୍ଛ କରୁଥିବାର ଏକ ଦୃଷ୍ଟିକୋଣରେ ଦେଖିବାରୁ ସେ ଗଲିଆତକୁ ଗୋଟିଏ ପଥରରେ, ଛାଟୁଣିର ଗୋଟିଏ ପଥରରେ ତାଙ୍କୁ ସେ ବଦ୍ଧ କଲେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଏମିତି ଅନେକ ନକାରାତ୍ମକ ବିଷୟକୁ ଆପଣ ପରାସ୍ତ କରିପାରିବେ, ଯଦି ଆପଣଙ୍କର ଦୃଷ୍ଟିକୋଣକୁ ଆପଣ ପରିବର୍ତ୍ତନ କରିବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକ ଦର୍ଶକମାନଙ୍କୁ ସେମାନଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର। ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।